ଶତ୍ରୁଙ୍କ ଆଖିରୁ ହଜିବ ନିଦ। ପାକିସ୍ତାନ ସୀମାରେ ଶତ୍ରୁଙ୍କୁ ଖୋଜି ଖୋଜି ନିପାତ କରିବ ଡ୍ରୋନ୍। ଖୁବ୍ ଶୀଘ୍ର ଭାରତୀୟ ସେନାକୁ ମିଳିବାକୁ ଯାଉଛି ଏକ ସ୍ୱତନ୍ତ୍ର ଡ୍ରୋନ୍, ଯେଉଁ ଡ୍ରୋନ୍ର ନିର୍ମାଣ କରିଛି ଆଦାନୀ ଡିଫେନ୍ସ ସିଷ୍ଟମ। ଖୁବ୍ ଶୀଘ୍ର ଭାରତୀୟ ସେନାକୁ ମିଳିବାକୁ ଯାଉଛି ଦୃଷ୍ଟି 10 ଡ୍ରୋନ୍ସ। ସ୍ଥଳସେନା ଓ ନୌସେନାକୁ ମିଳିବ ଏହି ସ୍ୱତନ୍ତ୍ର ଡ୍ରୋନ୍। ସେନାକୁ ଆସନ୍ତା ଜୁନ୍ 18ରେ ହାଇଦ୍ରାବାଦରେ ହେର୍ମୋସ୍ 900 ଡ୍ରୋନ୍ ପ୍ରଦାନ କରିବ ଆଦାନୀ ଗ୍ରୁପ୍। ହେର୍ମୋସ୍ 900 ତଥା ଦୃଷ୍ଟି 10 ଡ୍ରୋନ୍ସକୁ ସେନା ପକ୍ଷରୁ ଭଟିଣ୍ଡା ବେସ୍ରେ ନିୟୋଜିତ କରାଯିବ, ଯେଉଁଠି ପାକିସ୍ତାନ ସହ ପଶ୍ଚିମ ସୀମାରେ ଏହି ଡ୍ରୋନ୍ ନଜର ରଖିବ। ପ୍ରଥମେ ହେର୍ମୋସ୍ 900 ଭାରତୀୟ ନୌସେନାକୁ ଦିଆଯାଇଥିଲା, ଦ୍ୱିତୀୟ ଡ୍ରୋନ୍ ସ୍ଥଳସେନାକୁ ଦିଆଯିବ, ତୃତୀୟଟି ପୁଣି ନୌସେନାକୁ ମିଳିବାକୁ ଥିବାବେଳେ ଚତୁର୍ଥ ଡ୍ରୋନ୍ ସ୍ଥଳସେନାକୁ ମିଳିବ। ଭାରତୀୟ ସେନା ପକ୍ଷରୁ ଦୁଇ ପ୍ରକାରର ଡ୍ରୋନ୍ ଜରୁରୀକାଳୀନ ଭିତ୍ତିରେ ଅର୍ଡର୍ ଦିଆଯାଇଛି। ନିର୍ମାଣକାରୀ ସଂସ୍ଥା ଏହା ସୁନିଶ୍ଚିତ କରିବ ଯେ ଏଥିରେ 60%ରୁ ଅଧିକ ସ୍ୱଦେଶୀ ଜ୍ଞାନକୌଶଳର ବ୍ୟବହାର ହୋଇଥିବ। ବର୍ତ୍ତମାନ ଭାରତୀୟ ସେନା ହେରନ୍ ମାର୍କ 1 ଏବଂ ମାର୍କ 2 ଡ୍ରୋନ୍ ବ୍ୟବହାର କରୁଛି। ଟେକ୍ନୋଲୋଜି ପାଇଁ ଆଦାନୀ ଡିଫେନ୍ସ ଇସ୍ରାଏଲ୍ର କମ୍ପାନୀ ଏଲ୍ବିଟ୍ ସହ ଚୁକ୍ତି କରିଥିଲା। କୁହାଯାଇଥିଲା ଯେ 70% ସ୍ୱଦେଶୀକରଣ କରାଯିବ। ଏହାଛଡ଼ା ଭାରତୀୟ ସେନା ଇସ୍ରାଏଲ୍ର ସାଟେଲାଇଟ୍ କମ୍ୟୁନିକେସନ୍ ହୋଇପାରୁଥିବା ଏକାଧିକ ଡ୍ରୋନ୍ ବ୍ୟବହାର କରୁଛି। କିଛି ହେରନ୍ ମାର୍କ 2 ପାଇଁ ଇସ୍ରାଏଲ୍ ଏୟାରକ୍ରାଫ୍ଟ ଇଣ୍ଡଷ୍ଟ୍ରିଜ୍ ସହ ସିଧାସଳଖ ଚୁକ୍ତି କରାଯାଇଥିଲା। ଭାରତୀୟ ନୌସେନା ପକ୍ଷରୁ ଏହି ଡ୍ରୋନ୍କୁ ପୋରବନ୍ଦରରେ ପାକିସ୍ତାନ ପଟୁ ସାମୁଦ୍ରିକ ସୀମାରେ ନିୟୋଜିତ କରାଯିବ, ଯଦିଓ ଏଠାରେ ବୀରା ନିୟୋଜିତ ରହିଛି, ଯାହାର କ୍ଷମତା 30 ଘଣ୍ଟା ଉଡ଼ିବା ସହ ଏହା ଥରକେ 2000 କିଲୋମିଟର ଅତିକ୍ରମ କରିପାରୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।